ଆଜି ତରଭା ଥାନା ତରଫରୁ ଥାନା ସମ୍ମୁଖରେ ଏକ ସର୍ବସାଧାରଣ ଚଳଚ୍ଚିତ୍ରର ଆରମ୍ଭ କରାଯାଇଛି। ଏଥିରେ ସୁବର୍ଣ୍ଣପୁର ଏସ୍ଡିପିଓ ପୁଷ୍ପାଞ୍ଜଳି ନେଗି ଯୋଗଦାନ କରି ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ପ୍ରଥମ ଦିନରେ ଜନସାଧାରଣଙ୍କ ପାଇଁ ଥଣ୍ଡା ପାଣି ସହିତ ଦହି ସର୍ବତ ବଣ୍ଟନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପଥିକମାନଙ୍କ ପାଇଁ ତରଭା ଥାନା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତରଭାର ଯୁବ ସମାଜସେବୀ ଶ୍ରୀଯୁକ୍ତ ଭୋଲାକୁମାର ବର୍ମା ଏହି ସ୍ୱାଦିଷ୍ଟ ଦହି ସର୍ବତ ନିଜ ହାତରେ ତିଆରି କରିଥିଲେ। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ତରଭା ଥାନା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ, ଏଏସ୍ଆଇ ଆରତୀ କହାର, ନିରୁପମା ସ୍ୱାଇଁ, ଅନିଲ ବେହେରା, ନିମେଇ ଚରଣ ବାରିକ, ବୃନ୍ଦାବନ ପଞ୍ଚବିହାର, ବିଜୟ କୁମାର ସାହୁ, ଲିଙ୍ଗରାଜ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଜୟପ୍ରକାଶ ନାରାୟଣ ସାହୁ, ଆକବର ଅଲ୍ଲି, ସାମ୍ବାଦିକ ଅଶୋକ କୁମାର ସାହୁ, ରାଜେଶ କୁମାର ମେହେର, ମାନଭଞ୍ଜନ ମିଶ୍ର, କପିଳାସ ସେଠ, ଅନ୍ତର୍ଯ୍ୟମୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତରଭା ପୋଲିସର ଏହି ପ୍ରୟାସ ପାଇଁ ଅଞ୍ଚଳରେ ବର୍ତ୍ତମାନ ସେମାନେ ପ୍ରଶଂସାର ପାତ୍ର ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।